ଆଜି ଓଡ଼ିଶା ସମେତ 10 ରାଜ୍ୟରେ ଚାଲିଛି ମତଦାନ। ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ଏବଂ ଦେଶରେ ଚତୁର୍ଥ ପର୍ଯ୍ୟାୟ ମତଦାନ ବର୍ତ୍ତମାନ ଚାଲିଛି। ତେବେ ଆମ ସହିତ ଅଧିକ ଆଲୋଚନା ପାଇଁ ଲଗାତାର ଭାବେ ବରିଷ୍ଠ ରାଜନୈତିକ ସମୀକ୍ଷକ ଏବଂ ସାମ୍ବାଦିକ ଜାନକିସ୍ ବଡ଼ପଣ୍ଡା ରହିଛନ୍ତି। ସଂଯୁକ୍ତ ଜାନକିସ୍ ବଡ଼ପଣ୍ଡା, ଆପଣ ସେତେବେଳେ ନବରଙ୍ଗପୁର ଆସନ ସମ୍ପର୍କରେ ଆଲୋଚନା କରୁଥିଲେ ଯେ କିଭଳି ଭାବରେ ଏଥର କଡ଼ା ଫାଇଟ୍ ଦେଖିବା ପାଇଁ ମିଳିବ ଏବଂ ପ୍ରାର୍ଥୀ ଅଦଳ ବଦଳ ହୋଇଛନ୍ତି, କେମିତି ଦେଖୁଛନ୍ତି ନବରଙ୍ଗପୁର କଥା ଯଦି ଆମେ କହିବା? ଯେଉଁଟା ହେଉଛି ଅନ୍ଡିଭାଇଡେଡ୍ କୋରାପୁଟ, ଯେଉଁଟା ଆପଣଙ୍କ ଅବିଭକ୍ତ କୋରାପୁଟ ଜିଲ୍ଲା, ଗୋଟେ କଂଗ୍ରେସର ଦୁର୍ଗ ଥିଲା ଆପଣ ଜାଣିଛନ୍ତି। ପରବର୍ତ୍ତୀ କାଳରେ କୋରାପୁଟ, ନବରଙ୍ଗପୁର ଆପଣଙ୍କର ଏଇ ଯେଉଁ ଦୁଇଟି ଲୋକସଭା କ୍ଷେତ୍ର କରାଗଲା, ସେଇ ଲୋକସଭା କ୍ଷେତ୍ର ଭିତରେ ଆପଣଙ୍କର ଆପଣ ଦେଖିବେ ସେଇ କଂଗ୍ରେସର ହିଁ ଦବଦବା ଥିଲା। ପରବର୍ତ୍ତୀ କାଳରେ ସେଠି ପ୍ରବେଶ କରିବାକୁ ଆରମ୍ଭ କଲେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।